ଜିଲ୍ଲାରେ ନିର୍ବାଚିତ ହୋଇଥିବା ଜିଲ୍ଲା ପରିଷଦ, ସରପଞ୍ଚ ଏବଂ ସମିତି ସଭ୍ୟଙ୍କର ପ୍ରତ୍ୟେକ କାର୍ଯ୍ୟକଳାପ ଉପରେ ନଜର ରଖିଛି କନକ ନ୍ୟୁଜ୍। ପଞ୍ଚାୟତ ମୁକାବିଲା ପରେ ଏବେ ରାଜ୍ୟର ପ୍ରତ୍ୟେକ ପଞ୍ଚାୟତରେ କିପରି ଚାଲିଛି କାର୍ଯ୍ୟ ବ୍ୟବସ୍ଥା, ତାହାକୁ ନେଇ ଆମର ସ୍ୱତନ୍ତ୍ର ବୁଲେଟିନ୍ ଆମ ସରପଞ୍ଚ। ଦୁର୍ନୀତି ରୋକିବାର ନିଆରା ଉଦ୍ୟମ। ଆଗକୁ ନିର୍ବାଚିତ ପ୍ରତିନିଧି ଯେପରି ଦୁର୍ନୀତିଗ୍ରସ୍ତ ନ ହେବେ, ସେଥିପାଇଁ ହୋମ ଯଜ୍ଞର ଆୟୋଜନ କରି ଶପଥ ପାଠ ଉତ୍ସବ ପାଳିତ ହୋଇଛି। କେନ୍ଦୁଝର ଜିଲ୍ଲା ସଦର ବ୍ଲକ ହାଣ୍ଡିବଙ୍ଗା ପଞ୍ଚାୟତରେ ଦେଖିବାକୁ ମିଳିଛି କିଛି ଏଭଳି ନିଆରା ଦୃଶ୍ୟ। ଶପଥ ନେବାର ନିଆରା ଶୈଳୀ। ହୋମ ଯଜ୍ଞ କରି ଶପଥ ପାଠ ଗ୍ରହଣ କରିଛନ୍ତି ନବନିର୍ବାଚିତ ସରପଞ୍ଚ ଏବଂ ୱାର୍ଡ ମେମ୍ବର ସଭ୍ୟ। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଝର ସଦର ବ୍ଲକ ହାଣ୍ଡିଭଙ୍ଗା ପଞ୍ଚାୟତରେ। ସାଧାରଣତଃ ଶପଥ ପାଠ ପଞ୍ଚାୟତ କାର୍ଯ୍ୟାଳୟ ଭିତରେ ଅନୁଷ୍ଠିତ ହେଉଥିବା ବେଳେ ଏଠାରେ କିନ୍ତୁ କିଛି ଭିନ୍ନ କଥା ଦେଖିବାକୁ ମିଳିଥିଲା। ହାଣ୍ଡିଭଙ୍ଗା ପଞ୍ଚାୟତର ଉନ୍ନତି ପାଇଁ ହୋମ ଯଜ୍ଞର ଆୟୋଜନ କରି ସର୍ବସମ୍ମୁଖରେ ଶପଥ ପାଠ ନେଇଛନ୍ତି ବିଜୟୀ ସରପଞ୍ଚ ବୀଣାପାଣି ସୋରେନ। ତେବେ ଏପରି ନିଆରା ଶପଥ ପାଠ କରାଇବା ପଛରେ କ'ଣ ରହିଛି ତାଙ୍କ ଉଦ୍ଦେଶ୍ୟ, ଚାଲନ୍ତୁ ଜାଣିବା। ପଞ୍ଚାୟତର ମଙ୍ଗଳ ପାଇଁ ଆଉ ଦୁର୍ନୀତି ମୁକ୍ତ ପାଇଁ, ସେଥିପାଇଁ ଗୋଟେ ନିଆରା ଢଙ୍ଗରେ ଆମେ ପୂଜା ପାଠ କରି ଦୁର୍ନୀତି ଦୁର୍ନୀତି ମୁକ୍ତ କରିବୁ ବୋଲିକି ଶପଥ ନେଲୁ ଆଜ୍ଞା। ପଞ୍ଚାୟତ ଦୁର୍ନୀତି ମୁକ୍ତ କରିବା ପାଇଁ ଚିନ୍ତା କଲୁ ଏବଂ ରାସ୍ତାଘାଟ, ସ୍ୱାସ୍ଥ୍ୟ, ପାନୀୟ ଜଳ, ସମସ୍ତ ପ୍ରକାର ସମସ୍ୟା ପଞ୍ଚାୟତ ରହିଛି, ତାକୁ ସୁଧାରିବା ପାଇଁ ଆମେ ଜଣେ ମହିଳା ସରପଞ୍ଚ ହେଲେ ତାଙ୍କୁ ପୂର୍ଣ୍ଣ ସମର୍ଥନ କଲୁ ଏବଂ ତାଙ୍କୁ ସହଯୋଗ କରୁଛୁ, ସହଯୋଗ ମଧ୍ୟ କରିବୁ, ଯେମିତି ହାଣ୍ଡିମା ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ବିକାଶ ହେଇପାରିବ। ହାଣ୍ଡିଭଙ୍ଗା ପଞ୍ଚାୟତବାସୀଙ୍କ ମଧ୍ୟରେ ଭାଇଚାରା ସୃଷ୍ଟି କରିବା ପାଇଁ ଏହି ଶପଥ ଉତ୍ସବ ଆୟୋଜନ କରାଯାଇଥିଲା, ଯାହାଫଳରେ କେବଳ ନିର୍ବାଚିତ ସରପଞ୍ଚ ଓ ସମିତି ସଭ୍ୟ ହିଁ ନୁହନ୍ତି, ସଭିଏଁ ଏକତ୍ର ଭାବେ ନିଜ ଅଞ୍ଚଳର ବିକାଶ ପାଇଁ କାର୍ଯ୍ୟ କରିବେ। ଆମର ଲକ୍ଷ୍ୟ ହେଲା ହାଣ୍ଡିଭଙ୍ଗା ଗ୍ରାମ ପଞ୍ଚାୟତ ବର୍ତ୍ତମାନ ରାସ୍ତାଘାଟ, ପାନୀୟ ଜଳ, ସ୍ୱାସ୍ଥ୍ୟ, ବିଭିନ୍ନ ପ୍ରକାର ବହୁତ ଅସୁବିଧାରେ ପଡ଼ିଛି। ଏହା ଆମେ ଆଗାମୀ ଦିନରେ ଭଲ ଭାବରେ କିପରି ଲୋକମାନଙ୍କ ପାଖରେ ଆଶା ପୂରଣ କରିପାରିବୁ, ସେଇଥିପାଇଁ ଆମେ ସର୍ବପ୍ରଥମେ ପୂଜା ଅର୍ଚ୍ଚନା କଲୁ। ତାପରେ ଆମେ ଆଗକୁ ପଞ୍ଚାୟତ ସାରା ସମସ୍ତ ଭାଇକୁ ନେଇ ଆମେ କାର୍ଯ୍ୟକ୍ରମ ଆରମ୍ଭ କରୁଛୁ। ପବ୍ଲିକଙ୍କ ସାମ୍ନାରେ ଆମେ ଜଣାଇବା ପାଇଁ ସବୁ ଲୋକ ଜାଣିବା ଦରକାର ଯେ ଏମିତି ଶପଥ ଆମେ ମାନେ କରିଛୁ। ଆଗାମୀ ଦିନରେ ଯଦି କିଛି ଦୁର୍ନୀତି କରିବୁ, ସେମାନେ ଆମକୁ କିଛି କ୍ୱେଶ୍ଚନ ମାନେ ପ୍ରଶ୍ନ ଆଣିପାରିବେ। ସେଇଥିପାଇଁ ଆମେ ହାଣ୍ଡିଭଙ୍ଗାବାସୀଙ୍କ ପାଖରେ 3000 ଲୋକଙ୍କ ସାମ୍ନାରେ ଶପଥ ପାଠ ଉତ୍ସବ କରିଥିଲୁ, ଯେଉଁଟାକି ଆଜି ଆମେ ଖୁସି ଅଛୁ ଏଇଥିପାଇଁ ଯେ ସମସ୍ତେ ଶପଥ ନେଇଛୁ, ଆଗାମୀ ଦିନରେ ହାଣ୍ଡିଭଙ୍ଗା ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ହେଇପାରିବ। ବିଜୟୀ ସରପଞ୍ଚ ବୀଣାପାଣି ସୋରେନଙ୍କ ଶପଥ ପାଠ ଉତ୍ସବ ଥିଲା ସତରେ ନିଆରା। ତେବେ ତାଙ୍କ କାର୍ଯ୍ୟ ପ୍ରଣାଳୀ ବି ସେତିକି ନିଆରା ହେଇପାରୁଛି କି ନାହିଁ, ସେ କଥା ସମୟ କହିବ। କେନ୍ଦୁଝରରୁ ଜିତେନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।